ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଡବଲ ମର୍ଡର କେସ୍ର ପର୍ଦ୍ଦାଫାସ କରିଛି ପୋଲିସ। ନିର୍ବାଚନ ବେଳର ରାଗ ରଖି ହତ୍ୟା କରାଯାଇଛି ଦୁଇ ବିଜେଡି କର୍ମୀ ସୁଧୀର ପାତ୍ର ଓ ସୁଦର୍ଶନ ସ୍ୱାରଙ୍କୁ। ନିଜ ଗାଁର ସରପଞ୍ଚ ପ୍ରାର୍ଥୀଙ୍କୁ ସମର୍ଥନ ନ କରିବାରୁ ସେମାନଙ୍କୁ ହତ୍ୟା କରାଯାଇଛି। ଆଉ ଏହି ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ ହେଉଛନ୍ତି ହାରିଯାଇଥିବା ସେହି ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ ପ୍ରଶାନ୍ତ ଗୌଡ଼। ଦିଗପହଣ୍ଡି ପୋଲିସ ପ୍ରଶାନ୍ତଙ୍କ ସମେତ ମୋଟ 9 ଜଣଙ୍କୁ ଏହି ଘଟଣାରେ ଗିରଫ କରିଛି ଆଉ ସେମାନଙ୍କ ମଧ୍ୟରେ ଅଛନ୍ତି 3 ଜଣ ସୁପାରୀ କିଲର। ପ୍ରଶାନ୍ତଙ୍କ ସହିତ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତମାନେ ହେଉଛନ୍ତି ବୁଟୁ ଦାସ, ବି ଦେବରାଜ ରେଡ୍ଡି, ପୁନା ଗୌଡ଼, ବସନ୍ତ କୁମାର ଗୌଡ଼ ଓରଫ ମିଥୁନ, କୃଷ୍ଣଚନ୍ଦ୍ର ଗୌଡ଼, ସିଦ୍ଧାନ୍ତ ଗୌଡ଼, ସନ୍ତୋଷ କୁମାର ପ୍ରଧାନ ଓ ସୁମତ କୁମାର ନାହକ। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଲୁହା ରଡ୍, ଗୋଟିଏ କଂକ୍ରିଟ୍ ଖଣ୍ଡ, ଗୋଟିଏ ପଥର, ଗୋଟିଏ କାର୍, ଗୋଟିଏ ବାଇକ୍ ଏବଂ ଗୋଟିଏ ସ୍କୁଟି ଜବତ କରାଯାଇଛି। ସୁପାରୀ କିଲର ବୁଟୁ ଦାସ ନାଁରେ ପୂର୍ବରୁ ବ୍ରହ୍ମପୁର ସଦର ସମେତ ହିଞ୍ଜିଳି ଥାନାରେ ମୋଟ 6 ମାମଲା ରହିଛି। ସେହିପରି ସୁପାରୀ କିଲର ପୁନାଗୌଡ଼ ନାଁରେ ପୂର୍ବରୁ ବ୍ରହ୍ମପୁର ସଦର ସମେତ କୋଳନ୍ଥରା, ଗୋଷାଣୀ ନୂଆଗାଁ ଓ କେ ନୂଆଗାଁ ଥାନାରେ 11 ମାମଲା ରହିଛି। ଗତ ପଞ୍ଚାୟତ ନିର୍ବାଚନରେ ନିମଖଣ୍ଡି ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ହୋଇଥିଲେ ପ୍ରଶାନ୍ତ ଗୌଡ଼ଙ୍କ ପତ୍ନୀ ଓ ରବି ଗୌଡ଼ଙ୍କ ପତ୍ନୀ। ମୃତ ସୁଧୀର ପାତ୍ର ଓ ସୁଦର୍ଶନ ସ୍ୱାର ଥିଲେ ପ୍ରଶାନ୍ତଙ୍କ ଗାଁ ପାଳଛେଡ଼ିର ବାସିନ୍ଦା, କିନ୍ତୁ ସେମାନେ ରବି ଗୌଡ଼ଙ୍କ ପତ୍ନୀଙ୍କ ପାଇଁ ପ୍ରଚାର କରିନଥିଲେ। ନିର୍ବାଚନରେ ପ୍ରଶାନ୍ତ ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ତାଙ୍କ ପତ୍ନୀ ମାତ୍ର 4 ଭୋଟରେ ହାରିଯାଇଥିଲେ। ଏଥିଯୋଗୁଁ ସୁଧୀର ପାତ୍ର ଓ ସୁଦର୍ଶନ ସ୍ୱାରଙ୍କ ଉପରେ ରାଗି ଯାଇଥିଲେ ପ୍ରଶାନ୍ତ, କାରଣ ସୁଧୀର ଓ ସୁଦର୍ଶନ ତାଙ୍କ ଗାଁ ଲୋକ ହୋଇ ତାଙ୍କ ପତ୍ନୀଙ୍କ ବିରୋଧରେ ପ୍ରଚାର କରିଥିଲେ। ସେଥିପାଇଁ ସେ ତାଙ୍କ ସହଯୋଗୀ ସୁମନ୍ତ ନାହକ, ସନ୍ତୋଷ ପ୍ରଧାନ, ବସନ୍ତ ଗୌଡ଼, ସିଦ୍ଧାନ୍ତ ଗୌଡ଼ ଓ କୃଷ୍ଣ ଗୌଡ଼ଙ୍କ ସହିତ ମିଶି ସୁଧୀର ଓ ସୁଦର୍ଶନଙ୍କୁ ହତ୍ୟା କରିବାକୁ କରିଥିଲେ ବିରାଟ ଷଡ଼ଯନ୍ତ୍ର। ଏଥିପାଇଁ ବିଭିନ୍ନ ସ୍ଥାନରେ ବୈଠକ କରି ଯୋଜନା ପ୍ରସ୍ତୁତ ହୋଇଥିଲା। ଯୋଜନା ଅନୁଯାୟୀ ସୁଧୀର ଓ ସୁଦର୍ଶନଙ୍କୁ ହତ୍ୟା କରିବାକୁ ସେମାନେ 3 ଜଣ ସୁପାରୀ କିଲର ବୁଟୁ ଦାସ, ବି ଦେବରାଜ ରେଡ୍ଡି ଓ ପୁନା ଗୌଡ଼ଙ୍କୁ ଠିକ୍ କରିଥିଲେ। ପ୍ରଶାନ୍ତ ସୁପାରୀ କିଲରଙ୍କୁ 50,000 ଟଙ୍କାରେ ଠିକ୍ କରିଥିଲେ। ହତ୍ୟା ପୂର୍ବରୁ ସେ 30,000 ଟଙ୍କା ଦେଇଥିଲେ। ବାକି ଟଙ୍କା ସୁଧୀର ଓ ସୁଦର୍ଶନଙ୍କୁ ହତ୍ୟା କରିବା ପରେ ଦେବେ ବୋଲି କହିଥିଲେ। ହତ୍ୟାକାଣ୍ଡ ଦିନ ଅର୍ଥାତ୍ April 23 ନିମଖଣ୍ଡି ପେଣ୍ଠରେ ଏକ ଭୋଜିରେ ସାମିଲ ହୋଇଥିଲେ ସୁଧୀର ଓ ସୁଦର୍ଶନ। ସେଠାରୁ ଫେରିବା ବେଳେ ଏକ ନିଚ୍ଛାଟିଆ ସ୍ଥାନରେ ସେମାନଙ୍କୁ ଅପେକ୍ଷା କରି ରହିଥିଲେ ସୁପାରୀ କିଲର ବୁଟୁ ଦାସ, ପୁନା ଗୌଡ଼, ଦେବରାଜ ରେଡ୍ଡି। ସେମାନେ ସୁଧୀର ଓ ସୁଦର୍ଶନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। 3 ସୁପାରୀ କିଲର ସେମାନଙ୍କୁ ବିଧା କୋଇଠା ମାରିବା ସହିତ ପଥର ଓ ଲୁହା ରଡ଼ରେ ପିଟିଥିଲେ, ଫଳରେ ସୁଧୀର ଓ ସୁଦର୍ଶନଙ୍କ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଏହାପରେ ସୁପାରୀ କିଲରମାନେ ସେଠାରୁ ଚାଲିଯାଇଥିଲେ। ସେମାନେ ଯିବା ପରେ ସେହି ବାଟ ଦେଇ ଯାଉଥିବା ଗାଁ ଲୋକେ ସୁଧୀର ଓ ସୁଦର୍ଶନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ନେଇଥିଲେ। ଏବେ ଡାକ୍ତରଖାନାରେ ସେମାନଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହି ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ଗୌଡ଼ ଗଞ୍ଜେଇ ବେପାର କରୁଥିଲା। ତା ଗାଁ ପାଳଚଡ଼ିରେ ହୋଇଥିବା ବେଳେ ସେ ଭୀଷ୍ମଗିରିରେ ରହୁଥିଲା। ଭୀଷ୍ମଗିରି ସ୍ଥିତ ତା ଘରେ ପୋଲିସ ରେଡ୍ କରି 202 କେଜି ଗଞ୍ଜେଇ ଜବତ କରିବା ସହିତ ଉକ୍ତ ଘରକୁ ସିଲ୍ କରିଦେଇଛି। ପ୍ରଶାନ୍ତର ଗୋଟିଏ କାର୍, ବାଇକ୍ ଓ JCBକୁ ଜବତ ମଧ୍ୟ କରାଯାଇଛି। ସନ୍ଧ୍ୟା ସମୟରେ ସେଇ ଯେଉଁ ଡିସିଜ୍ଡ ଯାହାର ହତ୍ୟା ହେଇଛି, ସୁଧୀର ପାତ୍ର ଏବଂ ସୁଦର୍ଶନ ସୁଆର, ସୁଦର୍ଶନ ସୁଆର ଏବଂ ସୁଧୀର ପାତ୍ର, ସେମାନେ ନିଜ ନିଜ ନିମଖଣ୍ଡି ପେଣ୍ଠ ଯେଉଁ ପାଲଝଡ଼ିର ସେଇ ପଞ୍ଚାୟତ ଅନ୍ତର୍ଗତ ଆଉ ଗୋଟେ ଗାଁ, ସେମାନେ ତାଙ୍କ ଗାଁରୁ ନିମଖଣ୍ଡି ପେଣ୍ଠକୁ ଗୋଟେ ସୋସିଆଲ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଯାଇଥିଲେ। ସେ ସୋସିଆଲ ଫଙ୍କସନ୍ ଆଟେଣ୍ଡ କରିକିରି ଫେରିଲା ବେଳେ ସୌରା ପାହାଡ଼ ରାସ୍ତାରେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ ଅଛି, ତାଙ୍କ ଗାଁକୁ ଆଉ ନିମଖଣ୍ଡି ପେଣ୍ଠକୁ କନେକ୍ଟ କରିବା ପାଇଁ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ ଅଛି, ଗୋଟେ ରୋଡ଼ ଅଛି। ସେଠି 3 ଜଣ ବ୍ୟକ୍ତି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ୱିଥ୍ ଦ ଇଣ୍ଟେନସନ୍ ଟୁ କିଲ୍ ଦେମ୍, ତାଙ୍କୁ ମାରିଦେବା ପାଇଁ ମରଣାନ୍ତକ ଆକ୍ରମଣ କରିଥିଲେ। ସେମାନେ ଆକ୍ରମଣରେ ଲୁହାର ରଡ଼, ସେଠି ପଡ଼ିଥିବା ପଥର ଇତ୍ୟାଦିର ବ୍ୟବହାର କରିଥିଲେ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଆମର ସିଜର୍ ମଧ୍ୟ ହୋଇଛି। ଆମର ୱେପନ୍ ଅଫ୍ ଅଫେନ୍ସ ମଧ୍ୟ ସେଇ ଏରିଆରୁ ସିଜର୍ ହୋଇଛି ଆଜି, ଏବଂ ଯେଉଁ ପଥରରେ ଛେଚିକରି ତାଙ୍କୁ ମରାଯାଇଥିଲା ସେଇଟା ମଧ୍ୟ ଆମେ ସେଇଦିନ ସିନ୍ ଅଫ୍ କ୍ରାଇମ୍ରୁ ସିଜର୍ କରିଥିଲୁ। ତ 3 ବ୍ୟକ୍ତି ବୁଡ଼ୁ ଦାସ, ପୁନା ଗୌଡ଼ ଆଣ୍ଡ ବି ଦେବା ରେଡ୍ଡି, ଏଇ 3 ହେଉଛନ୍ତି ହତ୍ୟାକାରୀ, ଯେଉଁମାନେ ସେଇଦିନ ସେଇ ପାର୍ଟିକୁଲାର ଜାଗାରେ ଏଇ 2 ହତ୍ୟା କରିଥିଲେ ବା ଆକ୍ରମଣ କରି ହତ୍ୟା କରିଥିଲେ। ତତ୍ସଙ୍ଗେ ସଙ୍ଗେ ଆପଣମାନଙ୍କୁ କହିଲି ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ପ୍ରଶାନ୍ତ ଗୌଡ଼,
ତା ଘର ବି ପାଲଝଡ଼ି। ଏ ଦୁଇ ଜଣ ଯେଉଁ ଡିସିଜ୍ଡ ଅଛନ୍ତି ତାଙ୍କ ଘର ବି ପାଲଝଡ଼ି। ତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ପ୍ରଶାନ୍ତ ଗୌଡ଼, ଏଇ ତିନି ଜଣ ହେଉଛନ୍ତି ଆକ୍ରମଣକାରୀ। ଇନ୍ ଆଡ଼ିସନ୍ ଟୁ ଦ୍ୟାଟ୍ ୟାଙ୍କର ଏବଂ ଅନ୍ୟାନ୍ୟ ଲୋକମାନେ ହେଲେ ବସନ୍ତ ଗୌଡ଼, କୃଷ୍ଣ ଗୌଡ଼ ଏବଂ ସିଦ୍ଧାନ୍ତ ଗୌଡ଼, ସନ୍ତୋଷ କୁମାର ପ୍ରଧାନ, ସୁମନ୍ତ ନାୟକ, ଟୋଟାଲ ନଅ ଜଣ। ତ ତିନି ଜଣ ହେଉଛନ୍ତି ଆକ୍ରମଣକାରୀ, ଯେଉଁମାନେ ଏଇ ଆକ୍ଟଟାକୁ ଡାଇରେକ୍ଟଲି ଏକ୍ଜିକ୍ୟୁଟ୍ କରିଥିଲେ। ମେନ୍ କନ୍ସ୍ପିରେଟର ବା ଷଡ଼ଯନ୍ତ୍ରକାରୀ ଏବଂ ମାଷ୍ଟର ମାଇଣ୍ଡ ଏଇ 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 ହତ୍ୟାକାଣ୍ଡକୁ ଯେଉଁ ମେନ୍ ମାଷ୍ଟର ମାଇଣ୍ଡ ହେଉଛି ପ୍ରଶାନ୍ତ ଗୌଡ଼, ଏବଂ ତା'ର ସାଙ୍ଗରେ ଯେଉଁ କନ୍ସପାୟାର କରିଥିଲେ ସେଇ ଆଉ ତିନି ଜଣ ହେଉଛନ୍ତି ବସନ୍ତ କୁମାର ଗୌଡ଼, ଆଉ ଚାରି ଜଣ ବସନ୍ତ କୁମାର ଗୌଡ଼, କୃଷ୍ଣ ଗୌଡ଼, ସିଦ୍ଧାନ୍ତ ଗୌଡ଼। ଏଇ ଏଇ ତିନି ଜଣ ଯେଉଁ ବସନ୍ତ କୁମାର ଗୌଡ଼ ଆଲିଆସ୍ ମିଥୁନ, କୃଷ୍ଣଚନ୍ଦ୍ର ଗୌଡ଼, ସିଦ୍ଧାନ୍ତ ଗୌଡ଼, ଏଇ ତିନି ଜଣଙ୍କୁ ଆର୍ଥିକ ସହାୟତା ଯେତେ ସେ କହିଥିଲା ତାହା ଯୋଗାଇକରି ସେ ଏରିଆରୁ ଫେରାର କରାଇବା ପାଇଁ ବା ତାକୁ ଭଗାଇବା ପାଇଁ। ସୁମନ୍ତ କୁମାର ନାହକ ହେଉଛି ପ୍ରଶାନ୍ତ ଗୌଡ଼ର ଅନ୍ୟତମ ସହଯୋଗୀ ଏବଂ ଅତି ଘନିଷ୍ଠ ସହଯୋଗୀ। ସେ ତାକୁ ଆଗରୁ ଜଣାଇଥିଲା ଯେ ହତ୍ୟାକାଣ୍ଡ କରିବା ପରେ ସେ ସୁମନ୍ତ କୁମାର ନାହକ ସାଙ୍ଗେ ସେ ନିଜେ ଫେରାର ହୋଇଯିବ। ତ ଆମେ ଏଣ୍ଟାୟାର ଚେନ୍ ଏବଂ ଏଣ୍ଟାୟାର ସିକ୍ୱେନ୍ସ ଅଫ୍ ଇଭେଣ୍ଟସ ଯାହା ଯାହା ହୋଇଥିଲା ତାକୁ ଆମେ ଆଧାର କରି ଆଜି ଆମେ ସମୁଦାୟ ନଅ ଜଣଙ୍କୁ ଆରେଷ୍ଟ କରିଛୁ। ଆଉ ଗୋଟେ କଥା ହେଲା ଯେ ଆମେ ବିଭିନ୍ନ ଜାଗାରେ ରେଡ୍ସ କରୁଥିଲୁ ହତ୍ୟାକାରୀମାନଙ୍କୁ ଏବଂ ଷଡ଼ଯନ୍ତ୍ରକାରୀମାନଙ୍କୁ ଧରିବା ପାଇଁ। ତ ଆମର ଗୋଟେ ଆମେ ଖବର ପାଇଥିଲୁ ଯେ ଏଇ ଯେଉଁ ପ୍ରଶାନ୍ତ ଗୌଡ଼ ଅଛି ସେ ନାର୍କୋଟିକ୍ସ ଟ୍ରେଡ୍ ବା ଇଲିଗାଲ ଗାଞ୍ଜା ଡିଲର, ସେ ଗାଞ୍ଜାରେ ଟ୍ରେଡ୍ କରେ। ଏଇଟା ପରେ ଆମେ ପୁଣି ଥରେ ଟିକିଏ ଆମର ଇନ୍ଭେଷ୍ଟିଗେସନ୍କୁ ଏହା ସହିତ ଲିଙ୍କ୍ କରିକିରି ଆମେ ଇନ୍ଭେଷ୍ଟିଗେସନ୍ କରିଥିଲୁ। ଆମେ ଜାଣିବାକୁ ଚାହିଁଥିଲୁ, ଆମ ଟିମ୍ ସ୍ପେଶାଲ ଟିମ୍ ଜାଣିବାକୁ ଚାହିଁଥିଲା ଯେ ସେ ଯଦି ଗାଞ୍ଜା ଟ୍ରେଡ୍ କରୁଛି ତା'ର କିଛି ଲିଙ୍କ୍ ବାହାର କରିବା ପାଇଁ। ଏବଂ ଡ୍ୟୁରିଂ ଦ ରେଡ୍ ଆମେ ଆଜି ସକାଳ ସକାଳ ଜାଣିବାକୁ ପାଇଲୁ ଯେ ସେ ଦିଗପହଣ୍ଡି ଏରିଆର ଗୋଟେ ତା'ର ଅଣ୍ଡର କନଷ୍ଟ୍ରକ୍ସନ୍ ଘର ଅଛି ଭୀଷ୍ମଗିରିରେ। ସେଇ ଆଡ୍ରେସ୍ ଆମେ ଜାଣିବାକୁ ପାଇଲୁ ଯେ ସେ ନିଜେ ସେ ଘରଟାକୁ ତିଆରି କରୁଛି। ଆମ ଟିମ୍ ଯେତେବେଳେ ରେଡ୍ କଲା ସେ ସେଇଠି ଏକା ସନ୍ତୋଷ ନାହକ ଏବଂ ପ୍ରଶାନ୍ତ ଗୌଡ଼ ଏଇ ଦୁଇ ଜଣଙ୍କୁ ଆମେ ସେଇଠି ଆପ୍ରିହେଣ୍ଡ କରିଥିଲୁ। ସେଇ କ୍ୟାମ୍ପସ୍ର ସେ ପ୍ରେମାଇସିସ୍ର ସର୍ଚ୍ଚରେ ଆମକୁ ଆରାଉଣ୍ଡ 2 କ୍ୱିଣ୍ଟାଲ୍ସ 200 kg ଗାଞ୍ଜା ଲୁଚେଇ ବସ୍ତା ଆମକୁ ଆମେ ମିଳିଥିଲା। ତତ୍ ସଙ୍ଗେ ସଙ୍ଗେ ସେ ଘର ବନାଉଛି ଇଲିଗାଲି ପଟା ଯେ ଉଡ଼େନ୍ ପ୍ଲାଙ୍କସ୍, ଟି କୁଡ଼୍ର ଉଡ଼େନ୍ ପ୍ଲାଙ୍କସ୍, ବହୁ ପରିମାଣରେ ଉଡ଼େନ୍ ପ୍ଲାଙ୍କସ୍ ମଧ୍ୟ ଆମେ ଜବତ କରିଥିଲୁ। ଫରେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଅବଗତ କରାଇଥିଲୁ, ସେମାନେ ମଧ୍ୟ ଗୋଟେ ମାମଲା ରୁଜୁ କରିବେ। ଏବଂ ଏହି ସଂକ୍ରାନ୍ତରେ ଆମେ ଆଜି ସେଇ ସ୍ପଟରେ ମାମଲା ରୁଜୁ କରାହୋଇଥିଲା, ଦିଗପହଣ୍ଡି PS କେସ୍ ନମ୍ବର 147/22 ଡେଟେଡ୍ 3/5/2020 ଅଣ୍ଡର ସେକ୍ସନ୍ 20B2C NDPS ଆକ୍ଟ। ଏହି କେସ୍ର ଇନ୍ଭେଷ୍ଟିଗେସନ୍ରେ ସେ ଦୁଇ ଜଣ ଆଜି ଗିରଫ ହୋଇଛନ୍ତି, ସୁମନ୍ତ କୁମାର ନାହକ ଏବଂ ପ୍ରଶାନ୍ତ ଗୌଡ଼ ଯେଉଁ ମେନ୍ ମାଷ୍ଟର ମାଇଣ୍ଡ, ମେନ୍ ଏକ୍ୟୁଜ୍ ଅଫ୍ ଦି ମର୍ଡ଼ର କେସ୍, ଆଉ ତା'ର ଯେଉଁ ଘନିଷ୍ଠ ସହଯୋଗୀ ସେମାନେ ଏଇ NDPS କେସ୍ରେ ଆଜି ଦିଗପହଣ୍ଡି ପୁଲିସ ତାଙ୍କୁ ଗିରଫ କରିଛି। ଅନ୍ୟାନ୍ୟ ଲୋକଙ୍କୁ ମର୍ଡ଼ର କେସ୍ରେ ଗିରଫ କରାହୋଇଛି ଆଜି, ଏବଂ ଏଇ ମର୍ଡ଼ର କେସ୍ରେ ତାଙ୍କୁ ରିମାଣ୍ଡରେ ଦିଆଯିବ। ସୁଶାନ୍ତ ପଟ୍ଟନାୟକ ସକାଳ ଖବର।